हेलो फ्रेंड्स, वेलकम टू आवर यूट्यूब चैनल को। कोरोना वैक्सीनेशन सर्टिफिकेट किभଳି ଭାବରେ ସହଜରେ ଡାଉନଲୋଡ୍ କରିପାରିବେ ତାର ଫୁଲ୍ ପ୍ରୋସିଡ଼ିଓର ଏହି ଭିଡ଼ିଓ ମାଧ୍ୟମରେ ଆପଣ ସହଜରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିକା କେନ୍ଦ୍ରରେ ଟିକା ନେବା ସମୟରେ ଆପଣ ଏକ ଆଇଡି ପ୍ରୁଫ୍ ଏବଂ ମୋବାଇଲ ନମ୍ବର ଦେଇଥିବେ। ସେହି ମୋବାଇଲ ନମ୍ବର ମାଧ୍ୟମରେ ଆପଣଙ୍କ ପାଖକୁ ଏଭଳି ଏକ ମେସେଜ ଆସିଥିବ। ଏହି ମେସେଜଟିକୁ ଦେଖନ୍ତୁ, ଆପଣ ଜାଣିବାକୁ ପାଇପାରିବେ କି ଯେ କେତେ ତାରିଖ ଆପଣ ଭ୍ୟାକ୍ସିନ୍ ନେଇଥିଲେ ଏବଂ ଏହା କିଭଳି ଭାବରେ ଆପଣ ଡାଉନଲୋଡ଼୍ କରିବେ ତାର ସାଇଟ୍ ମଧ୍ୟ ଆପଣ ଏଠି ଦେଖିବାକୁ ପାଇପାରିବେ। ଦେଖ, ଏଠି ଲେଖା ହେଇଛି coin.gov.in। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓପେନ୍ ଲିଙ୍କରେ କ୍ଲିକ୍ କରିବେ, କିମ୍ବା ଆପଣ କ'ଣ କରିବେ, ଯେକୌଣସି ବ୍ରାଉଜରରେ ଆପଣ coin.gov.in টাইপ କରିବେ। টাইপ কলা ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ এইଭଳି ଆପଣଙ୍କ ସେମ୍ ପେଜ୍ ଆସିଯିବ ଏବଂ ତାପରେ ଠିକ୍ ତଳକୁ ପଳେଇ ଆସିବେ। ଏଠି ଲେଖା ହେଇଛି ହ୍ୱାଟ୍ ଇଜ୍ କୋୱିନ୍ ପଢ଼ିବେ, କିମ୍ବା ତଳକୁ ଲେଖା ହେଇଛି ରେଜିଷ୍ଟର ସାଇନ୍ ଇନ୍ ୟୋର୍ ସେଲ୍ଫ। ରେଜିଷ୍ଟର ଓର୍ ସାଇନ୍ ଇନ୍ ୟୋର୍ ସେଲ୍ଫ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆଉ ଏକ ପେଜ୍ ଖୋଲିଯିବ। ଦେଖନ୍ତୁ, କିଛି ସମୟ ୱେଟ୍ କଲା ପରେ ଏଭଳି ଏକ ପେଜ୍ ଆସିଲା। ରେଜିଷ୍ଟର ଓର୍ ସାଇନ୍ ଫର୍ ଭ୍ୟାକ୍ସିନେସନ୍ ଲେଖା ହେଇଛି। ଆପଣ କ'ଣ କରିବେ, ଯେଉଁ ଟିକା କେନ୍ଦ୍ରରେ ଯେଉଁ ମୋବାଇଲ ନମ୍ବରଟିକୁ ଦେଇଥିବେ ସେହି ମୋବାଇଲ ନମ୍ବରଟିକୁ ଏଠାରେ ଆପଣ ଟାଇପ୍ କରିବେ। ସେହି ମୋବାଇଲ ନମ୍ବରଟିକୁ ଟାଇପ୍ କଲା ପରେ ଗେଟ୍ OTPରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଏଠି ଉଦାହରଣ ସ୍ୱରୂପ ମୋ ନିଜ ମୋବାଇଲ ନମ୍ବର ଦେଉଛି ଏବଂ ଗେଟ୍ OTPରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆସିଯିବ ଗୋଟିଏ ଭେରିଫିକେସନ୍ କୋଡ଼୍ ଆସିଯିବ, OTP ଭେରିଫିକେସନ୍। OTP ଭେରିଫିକେସନ୍ ଏହା 3 ମିନିଟ୍ ପାଇଁ ଆସିବ। ଆପଣ କ'ଣ କରିବେ, ସେଇ 3 ମିନିଟ୍ ଭିତରେ ଏଠି ଆପଣ ଟାଇପ୍ କରିବେ। ମୋ ପାଖକୁ ଗୋଟେ ମେସେଜ୍ ଆସିଲା, ଦେଖନ୍ତୁ 3 ମିନିଟ୍ ଭିତରେ ମୁଁ ଏହାକୁ ଟାଇପ୍ କରୁଛି। ଏଇ OTP ଭେରିଫିକେସନ୍ଟିକୁ ଟାଇପ୍ କରୁଛି। ଟାଇପ୍ କଲା ପରେ ଭେରିଫାଏ ୟୋର୍ ସେଲ୍ଫ ସେଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଭଳି ଏକ ଇଣ୍ଟରଫେସ୍ ଆସିବ ବା ପେଜ୍ ଏଭଳି ଖୋଲିଯିବ। ଏଠି ଆକାଉଣ୍ଟ ଡିଟେଲ୍ସ ଲେଖା ହେଇଛି, ଆପଣଙ୍କର ନେମ୍ ଏବଂ ଫାର୍ଷ୍ଟ ଡୋଜ୍ କେବେ ନେଇଥିଲେ ଏବଂ ସେକେଣ୍ଡ ଡୋଜ୍ କେବେ ନେବେ ଏବଂ କେତେ ତାରିଖ ନେବେ ତା ମଧ୍ୟ ଏଠି ଲେଖାଯାଇଛି। ଏବଂ ତାର ଠିକ୍ ଉପରକୁ ଦେଖନ୍ତୁ, ଠିକ୍ ଉପରକୁ ଲେଖାଯାଇଛି ସାର୍ଟିଫିକେଟ୍। ଆପଣ ଏଠି କ'ଣ କରିବେ, ସେହି ସାର୍ଟିଫିକେଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼୍ ଅପସନ୍ ପାଇବେ। ଡାଉନଲୋଡ଼୍ରେ ଆଉ ଥରେ କ୍ଲିକ୍ କରିବେ। ଡାଉନଲୋଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଏଭଳି ଏକ ସାର୍ଟିଫିକେଟ୍ ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ଏଇଭଳି ଏକ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିପାରିବେ ଅତି ସହଜରେ। ଭିଡ଼ିଓଟିକୁ ଭଲ ଲାଗେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଥ୍ୟାଙ୍କ ୟୁ।